କହିଲା ଯେ ତମର ଇନ୍ଦ୍ରଜ ଅଛି ଯେ ଆଉ ଟଙ୍କା ମର୍ଯ୍ୟାଦାରେ ଦିଅ। ସରପଞ୍ଚଙ୍କ ଚଞ୍ଚକତାରେ ଟଙ୍କା ହଡପ ହୋଇଥିବା ଅଭିଯୋଗ। ନିଜେ ନ ଯାଇ ଅନ୍ୟଙ୍କ ଦ୍ୱାରା ଟଙ୍କା ଉଠାଇ ନେଲେ ସରପଞ୍ଚ ବୋଲି ଏପରି ଅଭିଯୋଗ ହୋଇଛି। ଶହେ ନୁହେଁ କି ଦୁଇଶହ ନୁହେଁ, ଏକାବେଳେ ଦଶ ହଜାର ଟଙ୍କା ହଡପ କରି ନେଇଛନ୍ତି ସରପଞ୍ଚ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭବାନୀପୁର ପଞ୍ଚାୟତର ସହସପୁର ଗାଁରେ। ଗ୍ରାମରେ ରହନ୍ତି ବୟାଅଶୀ ବର୍ଷିଆ ମହିଳା ଅହଲ୍ୟା ଦାସ। ବିଗତ କିଛି ଦିନ ପୂର୍ବରୁ ସରପଞ୍ଚ ଆସି କହିଲେ ତୁମର ପିଏମ୍ ଅବସର ଯୋଜନା ଆସିଛି ବୋଲି ଏବଂ ବିଡିଓଙ୍କ ନାଁରେ ପାଞ୍ଚ ହଜାର ଟଙ୍କା ଆଗୁଆ ଚଞ୍ଚକତା କରି ନେଇ ଯାଇଥିଲେ। ଏହାର କିଛି ଦିନ ପରେ କାର୍ଯ୍ୟାଦେଶ ସହିତ ପ୍ରଥମ କିସ୍ତି କୋଡ଼ିଏ ହଜାର ଟଙ୍କା ଅହଲ୍ୟା ଦାସ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ସରପଞ୍ଚ ନିଜେ ନ ଯାଇ ନିଜ ସମ୍ପର୍କୀୟ ହାଡ଼ୁ ଭାଇକୁ ପଠାଇଥିଲେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ। ସେ ହାଡ଼ିଆକୁ ମୁଁ ଦିଦି ଆଇଲି ଖାତା ପାଇଁ, ସେ ଫୋନ ମୁଁ ବହିଛି, ଫୋନ ଗଲା କୋଉଠି ନା ବାଲଡ଼ି, ବାଲଡ଼ି ଯେତେବେଳେ ଫୋନ ଗଲା ସେ ସେଠୁ ଆଇଲା, ସେ ହାଡ଼ିଆ ଆଇଲା। ଆଇଲା ଦିନେ କହିଲା ଏ ହାଡ଼ିଆ, ୟାକୁ ନବୁଦି ବ୍ୟାଙ୍କରୁ ଟଙ୍କାଟା ଉଠେଇକି ତାକୁ ଦେଇଦେବୁ, ଦେଇଦେବୁ ବୋଲି ଦିଦି କହିଲା। ସେ ସେଠୁ ମୋତେ ଗାଡ଼ିରେ ଆଣିଲା କୋଉଠି ନା ପୁରୀ ବ୍ୟାଙ୍କକୁ, ପୁରୀ ମୋଠୁ ଟିଫନ୍ ହେଇଗଲା, ମୋଠୁ ଟିଫନ୍ ହେଇକିରି ଗଲା ସେପୁରକୁ, ଉପରକୁ ଯାଇକିରି ଟଙ୍କାଟା କେତେ ଟଙ୍କା ଉଠେଇଲା କ'ଣ କଲା ମୋତେ ଆଉ କିଛି କହିଲାନି, ମୋତେ ଟଙ୍କା ଦଶ ହଜାର ଦେଇଦେଲା। କେତେ ଟଙ୍କା ଉଠା ଅଛି ବୋଲି ଆପଣ ଜାଣିଛନ୍ତି? କେତେ ଟଙ୍କା ଉଠେଇଛନ୍ତି ବୋଲି ଆପଣ ଜାଣିଛନ୍ତି? କୋଡ଼ିଏ ହଜାର ଟଙ୍କା ବୋଲି ଆପଣଙ୍କୁ ଦେଲେ ଦଶ ଦଶ ହଜାର। ମା ଅଭିଯୋଗ ସାର୍, ପଞ୍ଚାୟତ ଇଏ ସରପଞ୍ଚ ଆସିଲା ମୋ ପାଖକୁ, ବର୍ତ୍ତମାନ ମୋତେ କହିଲା କହିଲା ଭାଇନା ତମର ଇଂରାଜ ଭାଷା ଆସିଛି, ପାଞ୍ଚ ହଜାର ଦିଅ, ପି ଭି କି ଭିଡ଼ିଓ ଫିଡ଼ିଓକୁ ଦିଆଯିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ନଥିଲି, ମୋ ସ୍ତ୍ରୀ ପାଞ୍ଚ ହଜାର ଟଙ୍କା ଆଣି ଦେଇଗଲା। ତାପରେ ମୁଁ ଯେତେବେଳେ ଆସିଲି କହିଲା ଭାଇନା ତମର ପାଞ୍ଚ ହଜାର ଟଙ୍କା ମୁଁ ନେଇଛି, ବର୍ତ୍ତମାନ ତମର ଇଂରାଜ ଭାଷା ଆସିଛି ହେରି। ସେଠୁ ଗାଁକୁ ବୋଉକୁ କହିଲା, ବୋଉ ନାନୀ ତୁ ଆକାଉଣ୍ଟ ଦିଏ, ଆକାଉଣ୍ଟ ନେଇକି ସରପଞ୍ଚ କିଏ ରିସ୍ତାଦାର କୁ ନେଇକି କୋଡ଼ିଏ ହଜାର ଟଙ୍କା ମୁଁ ଦେଖିଲି ଖାତାରୁ କୋଡ଼ିଏ ହଜାର ଟଙ୍କା ଉଠେଇଛନ୍ତି। ମୁଁ ବୋଉ ଖାତା ଯେତେବେଳେ ଦେଖେଇଲା ମୁଁ ଦେଖିଲି କୋଡ଼ିଏ ହଜାର ଟଙ୍କା ଉଠେଇଛନ୍ତି, ଦଶ ହଜାର ଟଙ୍କା ବୋଉ ଧରେଇ ଦେଇଛନ୍ତି। ମୁଁ ଆଗ ଦିନ ଆଜ୍ଞା ସାର୍ ପାଞ୍ଚ ହଜାର ନେଇଥିଲେ, ତାପରେ ବୋଉ ତ ଦଶ ହଜାର ଟଙ୍କା ନେଇଗଲେ, ଦଶ ହଜାର ଟଙ୍କା ବୋଉ ଧରେଇଦେଲେ। ସେ ବ୍ୟାଙ୍କଟି କହିଲେ ନାନୀ ତୁ ଯା, ତେଣୁ ବୋଉ ଅଟୋ ଭଡ଼ା କରିକି ଆସିଲା ରାହାବେଲି, ରାହାବେଲି ତ ଆସିଲା ବୋଉ ଖାତା ଦେଖିଲି କୋଡ଼ିଏ ହଜାର ଟଙ୍କା ଉଠାଯାଇଛି। ଆଉ ଗୋଟେ ଭାଇଟେ ଅଛି ନିଜ ରିସ୍ତାଦାର ଭାଇ, ତାକୁ ସରପଞ୍ଚ ଭରପଞ୍ଚ ସକାଳୁ ଉଠିବେ ଧର୍ମକ ଦେଉଛନ୍ତି, ସେ ନାନୀକି କିଏ ନେଇଥିଲା ସାମ୍ବାଦିକ ପାଖକୁ ଇଏ କରୁ, ତୋ କଥା ମୁଁ ଦେଖିବି। ଆଚ୍ଛା ଏବେ ସରକାରକୁ ସରକାର ବୁଝେଇବା କଥା ସାର୍, କ'ଣ କହିବି, ଆଉ ଗରିବ ଲୋକ ଆମେ କାହାକୁ ଗୁହାରି କରିବା କଥା, ନବୀନ ସରକାର କଥା ବୁଝିବେ। ଆଉ ହାଡ଼ପାଇ ବୃଦ୍ଧା ମହିଳାକୁ ନେଇ ଆଙ୍ଗୁଠି ଛାପ ଦ୍ୱାରା କୋଡ଼ିଏ ହଜାର ଟଙ୍କା ଉଠାଇଥିଲେ ମଧ୍ୟ ଅହଲ୍ୟା ଦାସଙ୍କୁ ମାତ୍ର ଦଶ ହଜାର ଟଙ୍କା ଦେଇଥିଲେ ଏବଂ ନିଜେ ଦଶ ହଜାର ଟଙ୍କା ନେଇଯାଇଥିଲେ। ବୃଦ୍ଧା ମହିଳା ଜଣଙ୍କ ନାମରେ କେତେ ଟଙ୍କା ଆସିଥିଲା ଓ କେତେ ଟଙ୍କା ଉଠାଗଲା ସେ ବିଷୟରେ ସେ ଜାଣିନଥିଲେ। ପରବର୍ତ୍ତୀ ସମୟରେ କିଛି ପଥର କିଣି ଘର କରିବା ପାଇଁ ଆୟୋଜନ କରାଯାଇଥିଲା। ଏଭଳି କିଛି ଦିନ ବିତିବା ପରେ ବୃଦ୍ଧା ମହିଳା ଜଣକ ନିଜ ବଡ଼ ପୁଅକୁ ନେଇ ବ୍ୟାଙ୍କରେ ପହଞ୍ଚି ଦେଖନ୍ତି ତ ବ୍ୟାଙ୍କ ଆକାଉଣ୍ଟରୁ କୋଡ଼ିଏ ହଜାର ଟଙ୍କା ଉଠାଯାଇଛି। ମା ପୁଅ ଦୁହେଁ ମିଶି ବୈଦ୍ୟୁତିକ ଗଣମାଧ୍ୟମକୁ ଏ ବିଷୟରେ ଜଣାଇଥିଲେ। ସାତ ଜଣିଆ ବୈଦ୍ୟୁତିକ ଗଣମାଧ୍ୟମକୁ ଦେଖି ସରପଞ୍ଚଙ୍କ ସ୍ୱାମୀ ବାଇକ୍ ନେଇ ତୁରନ୍ତ ପଳାଇଥିଲେ। ରିପୋର୍ଟର ଟିକେ ଶୁଣନ୍ତୁ, ଆମେ ସାମ୍ବାଦିକମାନେ ଆସୁ, ଟିକେ ରୁହନ୍ତୁ, ମିନିଟେ ରୁହନ୍ତୁ, ଆମେ ଆସୁଛୁ। ଏତେ ବାଟ ଆପଣ ପଳେଇବେ ଏମିତି, ବୁମ୍ଟା ଆମେ ଧରୁଛୁ, ଟିକେ ରହୁନାହାନ୍ତି ମିନିଟେ କୁଆଡ଼େ। ଏ ବିଷୟରେ ଭିଡିଓ ପ୍ରତିକ୍ରିୟା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟରେ, କିନ୍ତୁ କୋଭିଡ ଉଣେଇଶ ଆଳ ଦେଖାଇ ଭିଡିଓ ମହାଶୟ ଗେଟ୍ ଭିତରେ ଥାଇ କହିଥିଲେ ମୁଁ ତଦନ୍ତ କରିବି, ନିଶ୍ଚିନ୍ତ ଆକ୍ସନ ନେବି, ଆପଣମାନେ ଯେତେବେଳେ ଏହାର ଡିସ୍ପୋଜ କରିଛନ୍ତି ମୁଁ ଏଥିପାଇଁ ନିଶ୍ଚିନ୍ତ ରୂପେ କାର୍ଯ୍ୟାନୁଷ୍ଠାନ ନେବି ବୋଲି ମତ ପ୍ରକାଶ କରିଥିଲେ। ଏଇ ପ୍ରକାର ଏଇଟା ନୂଆ କଥା ନୁହେଁ, ସମସ୍ତେ ଏ ତ କହିବି ଆମେ ନେଇକି ଦେବୁ ଉପରେ ବୋଲି, ଉପରେ କିଏ ବସିବେ, ଭିଡ଼ିଓ ବସିଛନ୍ତି ଲୋକଙ୍କ ଦେବୁ ବୋଲି ବୁଝିପାରିଲେ, ଏଇଟା ପୁରୁଣା ଖେଳ, ଭଗବାନ ବି
ଲିଷ୍ଟ ବାହାରିବା ପୂର୍ବରୁ ଚାକିରିରେ ଲିଷ୍ଟ ବାହାରିବା ପୂର୍ବରୁ ଲୋକ କହିଛନ୍ତି କାହିଁ ପାଖରେ ଆଜ୍ଞା ଆମେ କରେଇଦେବୁ ଦିଅନ୍ତୁ ବାହାରିଛି ମୁଁ ସୋମବାର ମଧ୍ୟ ମୋ ତରଫରୁ ମୁଁ କରିବି ଆମେ ରାଜପ୍ରସାଦ ବହୁତ ଲୋକ ଘରେ କରିପାରୁନଥିଲେ ଆସିଲା ପରେ ମୁଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି କୌଣସି ପ୍ରତିକ୍ରିୟା ଦେବାରୁ ସରପଞ୍ଚ କହିଥିଲେ, ମୁଁ ଏ ବିଷୟରେ କିଛି ଜାଣିନି, ମୋର କାମ ଅଛି କହି ବାଇକ୍ ନେଇ ଘଟଣାସ୍ଥଳରୁ ପଳାଇଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେଉଁଦିନ ସମ୍ପୂର୍ଣ୍ଣ ହେବ ଅହଲ୍ୟାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।